नमस्कार राज्य तथा राज्यपाल गुरुत्वपूर्ण खबर को नहीं ओडिशा प्राइम बुलेटिन को स्वागत करुच्ची मु बापी खबर आरंभ करने पूर्व देखने कौन रही आज टॉप हेडलाइंस जौतुक जुईरे लक्ष्मी प्रिया बहर तीन मस न पुरुणु शाशुघर लोके मारे बोहू को एने झीर पर लोके आणिले हत्या अभियोग अनुगुल कोईला संकट बंद है एनटीपीसी आगामी दिन में होपे उत्कट विद्युत समस्या केन्दुझर में मर्मतुत सड़क दुर्घटना रिमोली बाईपास निकट में ओलटिला अटो अघटन 15 जन आहत छत्तीसगढ़ एनकाउंटर सुरक्षाकर्मी गुड़ में चलीगला सात माओवादी जीवन एवं भी कम्बिंग ऑपरेशन जोरदार सारा राज्य में लगि रही वर्षा आहुरी पांच दिन जाए लगि वर्षा प्रबल वर्षा जो मलकानगिरी बन्या परिस्थिति गंभीर आसवा प्रथम खबर को केन्दुझर जिला थाना चंपुआ थाना रिमुले बाईपास निकट अटो ओलटे 15 जन महिला श्रमिक आहत होती आहत मानक चंपुआ उपखंड डाक्तरखाना भर्ती कर तेज सूचना अनुजाई बड़नई गांव 15 जन महिला श्रमिक को नहीं एक अटो माकड़िया गांव को जाता अटो को 14 वर्ष एक नाबालक चलाउथिले तेज रिमुले बाईपास निकटे पुलिस चेक करुवा देखी नाबालक अटो ड्राइवर हड़बड़ाई जाते तेज फल भारस्य मराई अटोटे ओलटी पड़ता और पुलिस आहत मानक उद्धार कर चंपुआ डाक्तरखाना भर्ती कर घटनार तदंत आरंभ कर अच्छा परवर्त खबर को अनुगुल जिला तालचेर कणिहा स्थित एनटीपीसी विद्युत उत्पादन एवं बाधाप्राप्त होईला नथिबारु तापस विद्युत केन्द्र 6 यूनिट्रु 4 यूनिट को बंद कर विद्युत उत्पादन ह्रास पाई तेज प्लांटर समस्त यूनिट कार्यक्रम करने को दैनिक 50,000 टन कोईला आवश्यक थे स्टॉक यार्ड में मात्र 4,000 मेट्रिक टन कोईला रही तेज विभिन्न स्थान 15,000 मेट्रिक टन कोईला आनी काम चला फल कोईला संकट को नजर रखी 4 यूनिट को बंद कर प्लांटर समस्त यूनिट कार्यक्षम करने को दैनिक 50,000 टन कोईला आवश्यक थे स्टॉक यार्ड में मात्र 4,000 मेट्रिक टन कोईला रही तेज कोईला संकट को नजर रखी 4 यूनिट के बंद कर कर्तृपक्ष तेज जुलाई 23 तारीख में भरतपुर कोईला खणी राति प्राय 10:30 सिफ्ट बदल समय हठात ब्लास्टिंग होता एथ आखिपिचुला के धसी पड़ा पहाड़ सदृश माटी प्राय आधा किलोमीटर माटी धसी उठीला एथे 13 जन रु अधिक श्रमिक चापी हो जाते संगे संगे 9 जन को जीवंत उद्धार कर अन्य 4 जन निखोज थे पर 3 जन मृतदेह उद्धार कर आउ जन मृतदेह मिलना जौतुक वधू हत्या बाहाघर तीन मस पुरुणी अथच नववधुर जीवन दीप लिभिगला शाशुघर पक्षर यह आत्महत्या सफे दि जाता बेले बापघर पक्षर यह जौतुक जनित हत्याकांड महांगा थाना एतला दि जाए तेज घटना घटी निश्चिंत कोईल थाना जुकुलीपड़ा गांव प्रसन्न बारिकों झील लक्ष्मीप्रिया महांगा थाना पलिसाई पंचायत तुलसीपुर गांव करुणाकर बारिकों पु सुभाष बारिक ओरफ सनियार गत मे मस 7 तारीख में वैदिक रीति से बाहर होता नवभद्र पादर अड़ता लिभि ना बेले अधिक 50,000 टंका और रंगीन डीबी शाशुघर लोके निर्यातनार शिकार लक्ष्मीप्रिया को देते शेषे लक्ष्मीप्रिया को मारिदे अभियोग कर लक्ष्मीप्रिया बापा तेज एतला को आधार कर पुलिस घटनास्थल में पहुंची घटनार अनुसंधान कर सहित स्थानीय मजिस्ट्रेट उपस्थित में पुलिस शव को जबत कर पंचनामा कटक पठाई ए मामलार तदंत आरंभ कर तुलसीपुर बापता शशुर ना करुणाकर बारिक तीन मस बाई जा जौतुक कथा कही सब दे जौतुक मागिक मो झ को टर्चर कर आज सका मारिक टगे टगे मतलब फोन कर झूल मरीगला पुणी जौतुक लक्ष टा मागुदे मो झ को कहीदे मो झ कहानी
ମୁଁ ଫୋନ କରିଥିଲି ଆଜ୍ଞା, ସେ ଫୋନ ତାଙ୍କର ଚଢ଼େଇ ନେଇଗଲେ, ରସିରେ ମାରିଦେଇଛନ୍ତି ତାକୁ, ତା ବାପ, ତା ପୁଅ, ତା ମା, ତା ଯା, ତା ପୁଅର ଶ୍ୱଶୁର, ତା ବଡ଼ ପୁଅର ଶ୍ୱଶୁର, ତା ବଡ଼ ପୁଅର ଶଳା, ସେଇମାନେ ମିଶିକି ତାକୁ ମାରିଦେଇଛନ୍ତି, ମାରିକି ଟଙ୍ଗେଇ ଦେଇଛନ୍ତି ଫ୍ୟାନରେ, କହୁଛନ୍ତି ମାରି ଅଳତା ଛାଡ଼ିନି ଆଜ୍ଞା, ତିନି ମାସ ହେଇନି ମାରିଦେଲେ। ଆସିବା ପରବର୍ତ୍ତୀ ଖବରକୁ। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ପକ୍ଷରୁ ଗତକାଲି ପେଟ୍ରୋଲିଂ ବେଳେ ବୋଲେରୋ ଗାଡ଼ି ସହ 69 kg 500 g ଗଞ୍ଜେଇ ଜବତ କରାଯାଇଛି। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନେ ହେଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଜାମୁଗୁପଡ଼ା ଗାଁର ଇଶାକ ମାଝି, କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳର ସନ୍ତୋଷ ବିଶାଳ, ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ସୁନ୍ଦରୀଗୁଡ଼ା ଗାଁର କବି ବିଥିକା। ଗତକାଲି ସକାଳେ ମୋହନା ପୋଲିସ ପକ୍ଷରୁ ରାଇସିଂ ଛକରେ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଉକ୍ତ ବୋଲେରୋକୁ ସନ୍ଦେହ କରି ଯାଞ୍ଚ କରାଯିବା ପରେ ଏଥିରେ ଗଞ୍ଜେଇ ଚୋରା ଚାଲାଣ ହୋଇଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇ କେନ୍ଦୁଗୁଡ଼ାରୁ ବ୍ରହ୍ମପୁର ଚାଲାଣ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବାର ଡିଣ୍ଡିମ ପିଟିଥିବା ବେଳେ ଯୋଜନାର ସଠିକ୍ ପରିଚାଳନା ଅଭାବରୁ ଲୋକେ ସ୍ୱାସ୍ଥ୍ୟ କାର୍ଡ ନ ପାଇ ଚିକିତ୍ସା ସେବାରୁ ବଞ୍ଚିତ ହୋଇ ବଞ୍ଚିବା ପାଇଁ ଏବେ ସଂଘର୍ଷ କରୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ହାତବାରି ଗ୍ରାମରେ। ଦେଖନ୍ତୁ ଏହି ରିପୋର୍ଟରୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ହାତବାରି ଗ୍ରାମ। ଏହି ଗ୍ରାମର ଅଜୟ ମୁଣ୍ଡା ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ବଡ଼ ପୁଅ ରାଜେନ୍ଦ୍ର ମୁଣ୍ଡା ନାବାଳକ ଥିବା ସମୟରେ ପରିବାରର ଆର୍ଥିକ ପରିସ୍ଥିତି ଯୋଗୁଁ ପାଠ ନ ପଢ଼ିପାରି କାମଧନ୍ଦା ସନ୍ଧାନରେ କଟକ ଯାଇ କାମ କରୁଥିବା ବେଳେ ସିଡ଼ିରୁ ଓହ୍ଲାଇବା ସମୟରେ ଗୋଡ଼ ମୋଡ଼ି ହୋଇ ପଡ଼ିଯାଇଥିଲେ। ବାପା ଓ ମା ସେଠାରୁ ତାଙ୍କୁ ନେଇ ଆସି ପ୍ରଥମେ ନିକଟସ୍ଥ ତୁରୁମୁଙ୍ଗାସ୍ଥିତ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଅର୍ଥ ଅଭାବରୁ ଅଧିକ ଚିକିତ୍ସା କରାଇ ନପାରିବାରୁ ରାଜେନ୍ଦ୍ରଙ୍କ ଗୋଡ଼ରେ ବଡ଼ ଘା ହେବା ସହ ଗୋଡ଼ ଏବେ ବଙ୍କା ହୋଇଯାଇଛି, ଯାହାଫଳରେ ସେ ଚାଲିବା ପାଇଁ ଅସମର୍ଥ ହୋଇପଡ଼ିଥିବା ବେଳେ ବାଡ଼ିର ସାହାରା ନେଉଛନ୍ତି। କଟକ ଥିଲୁ, ସେଠି କାମ କରୁଥିଲୁ, ଆଉ ଏମିତି କ'ଣ ସିଡ଼ିରୁ ଖସି ପଡ଼ିଲା, ଆଉ ଏମିତି ଇଏ ଫୁଲିଗଲା, ଫୁଲିରୁ ଆସିକିରି ମେଡ଼ିକାଲ ଆଣିଥିଲୁ, ମେଡ଼ିକାଲରୁ କଟାକଟି ଇଏ କଲୁ, ହେଲା ନାହିଁ, ଆଉ ତାପରେ ଇଏ କରିକରି ଆମେ ଖଟିକିରି ଖାଉଛୁ, ଆଉ ଇଏ ପାରିଲିନି, 3.5 ବର୍ଷ ମୋତେ ହେଇଗଲାନି। ଆଉ କଟକ ଯାଇଥିଲି, କଟକରେ କାମ କରିଥିଲୁ, ସେଇଠି ଗୋଟେ ପ୍ୟାନ୍ କାମ କରିଥିଲୁ, ସେଇଠି ସେଇଠିରେ ଖସି ପଡ଼ିଲି, ପାଣି ଧରିକି ଆସୁଥିଲି, ତାପରେ ଘରକୁ ପଳେଇ ଆସିଲୁ, ଘରୁ ସରକାରୀ ମେଡ଼ିକାଲରେ କଟା କରେଇଲି, ଆଉ କଟା କରିକିରି ଟ୍ରିଟମେଣ୍ଟ ସାଙ୍ଗେ ଦେଲି, କାମ ବାଜିଲାନି କିଛି ନାହିଁ, ଏଭଳି ପଇସା ପତ୍ର ହେଲା ନାହିଁ, ଏଭଳି ଘରେ ଏଇଗୁଡ଼ା ରହିନୁ, ମା ବାପା ମାନେ କଟକ ଗଲେ କାମ କଲେ ସେଇଠି, ଆଉ ଏତେ ବାଡ଼ି ଧରିକି ଚାଲୁଛି, ଝାଡ଼ା ପୋଷିଲା ବାଡ଼ି ଧରିକି ଯାଉଛି। ଗୋଟିଏ ପଟେ ଦିନ ମଜୁରିଆ ଅଜୟଙ୍କ ପକ୍ଷରେ 3 ପୁଅ ଝିଅଙ୍କୁ ନେଇ ପରିବାର ଚଳାଇବାକୁ କଷ୍ଟକର ହୋଇପଡ଼ୁଥିବା ବେଳେ ଅନ୍ୟପଟେ ବଡ଼ ପୁଅର ଚିକିତ୍ସା ନେଇ ଚିନ୍ତାରେ ପେଶି ହୋଇଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ତେବେ ଏହି ସମସ୍ୟା ବିଷୟରେ ଆମେ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଅବଗତ କରାଇବାରୁ ଘଟଣାଟିକୁ ଗୁରୁତର ସହ ନେଇ ଖୁବ୍ ଶୀଘ୍ର ରାଜେନ୍ଦ୍ରଙ୍କ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ପିଲାର ନାମ ହେଉଛି ରାଜେନ୍ଦ୍ର ମୁଣ୍ଡା, ତାଙ୍କ ବାପା ହେଲା ଅଜୟ ମୁଣ୍ଡା। ସେ ଅଜୟ ମୁଣ୍ଡା ଲେବର କାମ କରି ଚଳନ୍ତି, ତାଙ୍କ ପୁଅ କଟକରେ କାମ କରୁଥିବା ସମୟରେ କ'ଣ ସିଡ଼ିରୁ ପଡ଼ିଯାଇଥିଲା, ସିଡ଼ିରୁ ପଡ଼ିଲା ପରେ ତା ଗୋଡ଼ରେ ଆଘାତ ହୋଇଥିଲା, ଆଘାତ ହେବା ଫଳରେ ଆମର ପାଖ କେଉଁଝର ଡାକ୍ତରଖାନା ଏବଂ ଗ୍ରାମ ତୁରୁମୁଙ୍ଗା ଡାକ୍ତରଖାନା ଯାଇ ଚିକିତ୍ସା ହୋଇଥିଲେ, କିନ୍ତୁ ଭଲ ହୋଇନାହିଁ, ସେମାନେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ, ତେଣୁ ସେମାନେ ଆଉ କୌଣସି ବାହାରକୁ ଯାଇପାରୁନାହାନ୍ତି, ତେଣୁ ଆମର ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେମାନେ ଏହାର ଆର୍ଥିକ ସହାୟତା ଦେଇ ଏହାର ଚିକିତ୍ସାର ସୁବ୍ୟବସ୍ଥା କଲେ ଗ୍ରାମବାସୀ ଉପକୃତ ହୁଅନ୍ତୁ। ହଁ ନାଇଁ, ସେଇଟା ତ 3 ବର୍ଷ ହେଲାଣି, ତାକୁ ଆମେ ତାକୁ ରେଫରାଲ ହେଉଛି କରି ଆମର ଏନ୍ଏମ୍ ଥ୍ରୁରେ ତାକୁ ରେଫରାଲ ହେବ, ରେଫରାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମର ହେଉଛି ଅର୍ଥୋପେଡ଼ିକ ଡିପାର୍ଟମେଣ୍ଟରେ, ସେ ଯାଇକି ଚିକିତ୍ସା ହେଉଛି ହେଇପାରିବ, ସରକାରଙ୍କ ସବୁ ବ୍ୟବସ୍ଥା ଆଜିକା ହେଉଛି ଫ୍ରି ଅଫ୍ କଷ୍ଟ ହେଉଛି, ଆମେ ତାକୁ ପେସେଣ୍ଟକୁ ଖାଲି ସିଫ୍ଟ କରିବାର ଅଛି ଡାକ୍ତରଖାନା, ସେ ତ ହେଉଛି ମୋ ନଜରକୁ ତ ବର୍ତ୍ତମାନ ମୁଁ ନୂଆ ଆସିଛି ବର୍ଷେ ହେଲା, ଆଉ ସେ ଆପଣ କହୁଛନ୍ତି 3 ବର୍ଷ ତଳର କେସ୍, ସେ ନିଶ୍ଚିତ ଭାବରେ ସେ ହେଉଛି ଅର୍ଥୋପେଡ଼ିକାଲି ଡିଫର୍ମ ହେଇଯାଇଥିବ, ତାକୁ ଆମେ ଅର୍ଥୋପେଡ଼ିକ ଡିପାର୍ଟମେଣ୍ଟରେ ଆମେ ହେଉଛି ରେଫରାଲ କରିକି ତାକୁ ବସିକି ସେଠି ଚିକିତ୍ସା ଯୋଗାଇବା ବ୍ୟବସ୍ଥା କରାଯିବ। ତେବେ ଯଦି ରାଜେନ୍ଦ୍ରଙ୍କ ଚିକିତ୍ସା ହୋଇପାରନ୍ତା ସେ ପୂର୍ବପରି ସକ୍ଷମ ହେବା ସହ ନିଜ ପରିବାରର ଆର୍ଥିକ ସ୍ଥିତିକୁ ସୁଧାରି ପାରନ୍ତେ ବୋଲି ଆଶା କରାଯାଉଛି। କେନ୍ଦୁଝର ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।
ଆସିବା ପରବର୍ତ୍ତୀ ଖବରକୁ ପୁଣି ହତାଶ ଆଳୁ ଚାଷୀ ଶୀତଳ ଭଣ୍ଡାରରେ ଗଚ୍ଛିତ ରଖିଥିବା ଆଳୁଗୁଡ଼ାକ ନଷ୍ଟ ହେବାକୁ ବସିଲାଣି। ଏହେଉଛି ପୁରୀ ଜିଲ୍ଲା ପିପିଲି ସାତସଙ୍ଗ ସ୍ଥିତ ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ଆଳୁ ବସ୍ତାର ଅବସ୍ଥା। ସେପଟେ ବର୍ଷକର ଉତ୍ପାଦିତ ଆଳୁକୁ ସଂରକ୍ଷଣ କରି ରଖିଥିବା ଚାଷୀ ଆଳୁ ଗଜା ହେବା ପରେ ନିଜର ଋଣଭାର କିଭଳି ଶୁଝିବ ସେ ନେଇ ଚିନ୍ତାରେ। ଦେଖନ୍ତୁ ରିପୋର୍ଟରୁ। ଚାଷୀ ମୁଣ୍ଡରେ ଚଡ଼କ, ଶୀତଳ ଭଣ୍ଡାରରେ ଗଚ୍ଛିତ ରଖିଥିବା ହଜାର ହଜାର ଆଳୁ ବସ୍ତା ଚାଷୀର ଗଜା ହେବା ପରେ ଚାଷୀର ଚିନ୍ତାକୁ ଏବେ ଦ୍ୱିଗୁଣିତ କରିଛି। ପିପିଲି ସାତ ସଙ୍କଟରେ ସରକାରଙ୍କର ଏକମାତ୍ର ଶୀତଳ ଭଣ୍ଡାରରେ ଥିବାବେଳେ ଏଥିରେ 9000 କ୍ୱିଣ୍ଟାଲ ଗଚ୍ଛିତ ରଖାଯିବାର କ୍ଷମତା ରହିଛି। ତେବେ ଏହି ଶୀତଳ ଭଣ୍ଡାରରେ ପିପିଲି ସମେତ ସତ୍ୟବାଦୀ, ନିମାପଡ଼ା, ଡେଲାଙ୍ଗ, କଣାସାଦି ବ୍ଲକର ଚାଷୀମାନେ ଏଠାରେ ଆଳୁ ଆଣି ରଖିଥିଲେ। ମାତ୍ର ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ଆଳୁ ସବୁ ଗଜା ହୋଇଥିବା ଦେଖିବାକୁ ମିଳିଛି। ଆଉ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସୂଚନା ଥାଉ କି 2014ରେ ଆଳୁ ଶୀତଳ ଭଣ୍ଡାରରେ ରଖି ନପାରି ବାହାରେ ପଡ଼ିରହି ନଷ୍ଟ ହୋଇଥିବା ବେଳେ 2013ରେ ଚାଷୀ ଶୀତଳ ଭଣ୍ଡାରରେ ରଖିଥିବା ଆଳୁ ସବୁ ପଚିସଢ଼ି ନଷ୍ଟ ହୋଇଯାଇଥିଲା, ଯାହାର ଏବେ ବି ଚାଷୀ କ୍ଷତିପୂରଣ ପାଇନାହିଁ। ତେବେ ପୁଣି ଥରେ ଗଚ୍ଛିତ ରଖିଥିବା ଆଳୁ ଗଜା ହେବା ନେଇ ଏବେ ପ୍ରଶ୍ନ ଉଠାଇଛି ଚାଷୀ। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। କ'ଣ ଗଜା ହେଲା 2014ରେ ତ ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ପାଇଲୁନି କିଛି ତା'ର କ୍ଷତିପୂରଣ। ଆଉ ଏ 2019ରେ କେମିତି ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ତୁମେ ନେଇଯାଅ କାଢ଼ିକି। ତେଣୁ କିପରି କାଢ଼ିକି ଆଣିବୁ, ଯାହା 50,000 ଲୋନ୍ କରିକି କରିଥିଲୁ ଆଳୁ ଚାଷ ଆନ୍ଧ୍ରା ବ୍ୟାଙ୍କରୁ, ତେଣୁ ସରକାର ଯାହା ଏ ପ୍ରତି ପଦକ୍ଷେପ ନିଅନ୍ତୁ। ଆଳୁ ଗଜା ହୋଇଗଲା, ବର୍ତ୍ତମାନ କ'ଣ କରିବେ? ଚାଷୀ ଉପକୂଳ ଚାଷୀ କୂଳ ମରିବା କଥା ଆଉ। ଆଉ ଏବେ ଗଜା ଆଳୁ ସେମାନେ କହୁଛନ୍ତି, ଗଜା ଆଳୁ ତୁମେ ନେଇଯାଅ ଘରକୁ। ଗଜା ଆଳୁ ଯିଏ ରଖିଛନ୍ତି 10-50 ପକେଟ ଘରକୁ ନେଇ କ'ଣ କରିବେ? ଘରକୁ ନେଲେ ପକେଟ 2 ପକେଟ ଖାଇବେ, ଆଉ ବି ରଖିଛନ୍ତି ସେ ପୁଣି ସିଜିନ୍ରେ ଚାଷ କରିବା ପାଇଁ ରଖିଛନ୍ତି, ମଞ୍ଜି ହିସାବରେ ବ୍ୟବହାର କରିବେ, କିନ୍ତୁ ସେ ସମସ୍ତେ କ'ଣ ନେଇଯିବା ପାଇଁ ମାନେ ବଜାର ଫୁଲ୍ ହେଲାଣି, ଦୋକାନ ଫୁଲ୍ ହେଲାଣି, ଗଜା ଆଳୁ ବି କ'ଣ କରିବେ? ବଜାରରେ ବି ଶାଗ ମାଛରେ ସେ ଦେଉଛନ୍ତି, କିନ୍ତୁ ଦୋକାନୀ ନେଉନାହାନ୍ତି, କ'ଣ କରିବେ? ଇଏ କେମିତି ଆଉ ଆଣିବେ ଆଳୁ? ତେବେ ଏହି ଶୀତଳ ଭଣ୍ଡାରରେ ଆଳୁ ରଖି ବାରମ୍ବାର ଚାଷୀ କ୍ଷତି ସହିଥିଲେ ମଧ୍ୟ ଚାଷୀକୁ କୌଣସି ପ୍ରକାରେ ସାହାଯ୍ୟ ସହଯୋଗ ପ୍ରଶାସନ ପକ୍ଷରୁ କରାଯାଇ ନାହିଁ ବୋଲି ଚାଷୀ ନେତା ଅଭିଯୋଗ କରିଛନ୍ତି। ତେବେ ଆବଶ୍ୟକୀୟ ଗ୍ୟାସ୍ ଲିକ୍ ହୋଇଯିବା ଏବଂ ବିଦ୍ୟୁତ୍ ସଂଯୋଗ ଶୀତଳ ଭଣ୍ଡାରରୁ କଟିବା ଆଳୁ ଗଜା ହେବାର ମୁଖ୍ୟ କାରଣ ବୋଲି ଶୀତଳ ଭଣ୍ଡାରର ସଭାପତି କହିଥିବା ବେଳେ, ବାତ୍ୟା ସମୟରେ ଶୀତଳ ଭଣ୍ଡାରକୁ ଜେନେରେଟର ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ କରାଯାଇଥିଲେ ମଧ୍ୟ ଜେନେରେଟର ପାଇଁ ଆବଶ୍ୟକୀୟ ଡିଜେଲ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଥିବା ମଧ୍ୟ କହିଛନ୍ତି। ଆଳୁ କ୍ଷତି ହୋଇଛି, ଆମେ ସେଥିପାଇଁ ଦୁଃଖିତ। ଆଳୁ ଗଜା ହୋଇଛି, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଳୁ ଯେଉଁ ଗଜା ହୋଇଛି ସେଥିପାଇଁ ଆମେ ଦୁଃଖିତ। ଆପଣ ଦେଖିଥିବେ ଗତ ବାତ୍ୟା ମହାବାତ୍ୟାଠୁ ଆହୁରି ବିପଦ ମାଡ଼ି ଆସିଲା ଏ ଫନିରେ। ପ୍ରବଳ ବାତ୍ୟା ପବନ ଭିତରେ ଆମର ପାଞ୍ଚ ମହଲା ଉପରେ, ଚାମ୍ବରର ପାଞ୍ଚ ମହଲା ଉପରେ ଯେଉଁ ଗୋଟେ ଏମର୍ଜେନ୍ସି ଡୋର୍ ଥାଏ, ସେ ଏମର୍ଜେନ୍ସି ଡୋର୍ ମଧ୍ୟ ଭାଙ୍ଗିଗଲା, ଆମର ଲକ୍ ଭାଙ୍ଗିଗଲା। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଲା ଆମ ଚାମ୍ବର କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁଥିପାଇଁ କି 2-3 ଦିନ ପର୍ଯ୍ୟନ୍ତ ଆଳୁ ଗ୍ୟାସ୍ ଲିକ୍ କରିଗଲା ଭିତରୁ। ତାପରେ ଆମେ ତାକୁ ତିଆରି କଲୁ ଏବଂ ସମସ୍ତ ଆମର ଅଫିସ୍ ଗୃହଠାରୁ ଆରମ୍ଭ କରି ଡ୍ରାଇଂ ସ୍ପେସ୍ ମଧ୍ୟ ସବୁ ଭାଙ୍ଗିଗଲା, ଏ ଲାଇନ୍ କଟିଯାଇଥିଲା। ଜେନେରେଟର ଚଲେଇକରି ଆମେ ଆଳୁର ସୁରକ୍ଷିତ ରଖିବା ବ୍ୟବସ୍ଥା କରିଥିଲୁ। ଯେଉଁ ଜେନେରେଟର ଚଲେଇଲୁ, ନିଜସ୍ୱ ପାଣ୍ଠିରୁ ଜେନେରେଟର ତେଲ ପକାଇ ଆଳୁ ଚଲେଇବାର ବ୍ୟବସ୍ଥା କଲୁ ଜେନେରେଟର, ସେଥିପାଇଁ ସଫିସିଏଣ୍ଟ ମଧ୍ୟ ଚାଲିପାରିଲା ନାହିଁ। ଯେଉଁଠି 24 ଘଣ୍ଟା ଚାଲିବା କଥା ସେଠି 12 ଘଣ୍ଟା ଚାଲିବା ବି କଷ୍ଟ ହୋଇପଡ଼ିଲା। 7-8 ଦିନ ପରେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ, କୋଅପରେଟିଭ ବିଭାଗର ସମସ୍ତ ଅଧିକାରୀ ଏବଂ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସାର୍ମାନଙ୍କୁ ଜଣାଇଲା ପରେ 12 ତାରିଖ ପରେ ଆମକୁ ସରକାର ତେଲ ଦେଲେ, ଯେଉଁଥିପାଇଁ ଆଳୁ ପୋଚା ହୋଇଯାଇଥାନ୍ତା, ଆଜି କିଛି ଯେଉଁ ଗଜା ହୋଇଛି ସେତିକିରେ ରହିଗଲା। ଜିଲ୍ଲା ପ୍ରଶାସନ ଆମକୁ ତେଲ ଦେଇଥିଲେ, ତାହା ମଧ୍ୟ ସଫିସିଏଣ୍ଟ ହୋଇପାରିଲା ନାହିଁ ଚଲାଇବା ପାଇଁ। 45 ଦିନ ପରେ, ବାତ୍ୟାର 45 ଦିନ ପରେ ଇଲେକ୍ଟ୍ରି ଆସିଲା। ଇଲେକ୍ଟ୍ରି ଆସିଲା ପରେ ମଧ୍ୟ ଯେଉଁଦିନ ଇଲେକ୍ଟ୍ରି ଆସିଲା 45 ଦିନ ପରେ, ଦିନରେ ଇଲେକ୍ଟ୍ରି ଦେଲେ ନାହିଁ, ରାତିରେ ଦେଲେ, 12 ଘଣ୍ଟା ମଧ୍ୟ ଚାଲିପାରିଲା ନାହିଁ, ଯେଉଁଥିପାଇଁ ଆଳୁ ଗଜା ହୋଇଛି ସେଥିପାଇଁ ଆମେ ଦୁଃଖିତ। ଯେଉଁ ଆଳୁ ଗଜା ହୋଇଛି ଆପଣ ଚାମ୍ବର ଭିତରେ ଦେଖିଥିବେ, 25% ଆଳୁ ଗଜା ହୋଇଛି, ଆଉ ଆଳୁ ସୁରକ୍ଷିତ ଅଛି। ଆଳୁ ବର୍ତ୍ତମାନ ବ୍ୟବହାର ଉପଯୋଗୀ ଏବଂ ଖାଇହେବ ମଧ୍ୟ, କିଛି ବିପଦମୁକ୍ତ। ତଥାପି ଆମେ 15 ତାରିଖରେ ସମୟ ନୋଟିସ୍ କରିଥିଲୁ, ଆପଣମାନେ ଆପଣମାନଙ୍କ ଆଳୁ ନେଇଯାଆନ୍ତୁ, କେହି ନେଲେ ନାହିଁ। 8000 ପ୍ୟାକେଟ୍ ଆଳୁ ଥିଲା, ବର୍ତ୍ତମାନ 4000 ପ୍ୟାକେଟ୍ ଆଳୁ ନେଇଗଲେଣି,
ଆଉ 4000 ଆଳୁ ପ୍ୟାକେଟ୍ ଆଳୁ ଅଛି, ଆଳୁ ସୁରକ୍ଷିତ ଅଛି, ଆମେ ଚାହୁଁଛୁ ଯେତେ ଶୀଘ୍ର ଚାଷୀ ଭାଇମାନେ ଆଳୁ ନେଇଯାଆନ୍ତୁ। ତେବେ ବିଗତ ଦିନମାନଙ୍କରେ ଏହି ଶୀତଳ ଭଣ୍ଡାରରେ ଚାଷୀର ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଚାଷୀକୁ ବୀମା ରାଶି ମିଳିନଥିବା ଏବଂ ପୁଣି ହଜାର ହଜାର କ୍ୱିଣ୍ଟାଲ ଆଳୁ ଗଜା ହେବା ପରେ ଶୀତଳ ଭଣ୍ଡାରରୁ ଭରସା ହରାଇଛି ଚାଷୀ। ପ୍ରଶାସନ ଏହାପରେ ଦୃଷ୍ଟି ଦେଇ ଚାଷୀମାନଙ୍କୁ ସହଯୋଗ କରିବାକୁ ଚାଷୀକୁଳ ଏବେ ଦାବି କରିଛି। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।